ଗୋଟେ ଲଗାଯିବ। ଯେତେ ଜଲ୍ଦି ବସଷ୍ଟାଣ୍ଡ ସରିବ, ତାର ଉଦ୍ଘାଟନ ଫଳକରେ ବାବୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ନାଁଟା ସେ ଜାଗା ଲେଖାଯିବ। ଏଭଳି ଆଇନ କାନୁନକୁ ଯେଭଳି ଆଖି ବନ୍ଦ କରିଦେଇଛି। ଅନେକ କହିପାରିଥିଲେ, ଆଇନରେ କିଛି ବେଆଇନ ହଉନାହିଁ ଆଜ୍ଞା, ଇଏ ତ ସରକାରୀ ପଟା ଥିଲା, ସରକାରୀ ଜମି, ଜଙ୍ଗଲ, ଏସବୁ ନୁହଁ, ଆମେ କାଟିଦେବୁ। ତ କଥା ଉଠୁଛି ଯେ ଏମାନଙ୍କର ଗୋଟେ ପ୍ରଶାସନର ଯୋଉ ନିଶ୍ଚିତ ଭାବରେ ଯୋଉ ସାମାନ୍ୟ ବିବେକଟା ରହିବା କଥା ଯେ ଆଖି ଅଛି, କାନ ଅଛି, ସେ ଜଙ୍ଗଲଟା ଆଜ୍ଞା କିସମ ଅଲଗା କଥା। ଏଇ ଜାଗାଠୁ ଟିକେ ଦୂରରେ ଯାଇ କାହିଁ ଗଛ କଟା ଯାଇପାରିବ ନାହିଁ? ଏପଟେ କ'ଣ କୁହାହଉଛି ନା "एक पेड़ माँ के नाम"। ଏଇ ଯୋଉ ଧୋକାଦାରୀ, ବେଇମାନି କରାଯାଉଛି ଏଇ ଯୋଉ କାର୍ଯ୍ୟକ୍ରମ ଜରିଆରେ, ଏବେ ଲାଗୁଛି, ଏହାକୁ ଦେଖିଲା ବେଳେ ଲାଗୁଛି କି ଏମାନଙ୍କର ଏଇ ଯୋଉ ସ୍ଲୋଗାନ ଥିଲା "एक पेड़ माँ के नाम", ଏହା ଦ୍ୱାରା ଲୋକଙ୍କର ସେ ନେତାଙ୍କର ତାଙ୍କର ମାତୃଭକ୍ତି ଉପରେ ସନ୍ଦେହ ଆସିଲାଣି, ମାତୃ ସମର୍ପଣ ଉପରେ ସନ୍ଦେହ ଆସିଲାଣି ଆଜ୍ଞା। ଓଡ଼ିଶା।